माधुरी श्रीदेवी छाट सत कौन हां ताले मत मु तम कथा सुनबी हां जेते कष्ट हो पछे मु डांस सिखी ताले पूरा फोटो डांस मु आपन को ଗୋଟେ फिल्म देख हां नाच मु पूरा शूटिंग करे हां ठीक है भले पूरा ऊपर लग गया हॉलीवुड वालो ना किछ भाई शूटिंग स्टार्ट हां आकी तम झूला की एटा भलो नु अब अरे को उड़िया मारा कोपिलो तते देवी मुसाइबी कोपिलो खाली फिल्म का भाई धुलिया जोंदा रोमांटिक की हो जा धुलिया जोंदा आधुनिक को बोले तो সেই বলে बजे बने मजा बजे बजे बजाई तो भाई बाजी ना रे 2 3 मु तो ए हाथ कर हल्का निकल सेटिंग कर पैसा नहीं दे आड़े आड़े करियो यानी करे हां वो डांस तो मन लोग पाती साउंड दे अरे बुढ़ा देखो तो साउंड आउट साउंड कर लड़ा बोल ए बाबा तबे भी तो घर को सुनी तो मत सुनी ना कोन गंध होचिया कौन गंध होची आइसिया आइसिया
ପକେଇଛି ହେଇଟି ବାପା ହଁ ବୁଝିଲ ଏ ମୁଁ ଅକ୍ଟର ପକେଇକି ଡ୍ୟାନ୍ସ ପ୍ରାକ୍ଟିସ କରୁଥିଲି ଆଲୋ ମା। ଗରମ ଦିନ ବାପା ଦେହ ଛା ହୋଇକି ଖାଲି ଗନ୍ଧ ହଉଛି ଆଲୋ ମୋ ମା ମୁଁ ଜାଣିଛି କଣ ତୋର ଝିକିମିକି ଶାଢ଼ୀ ଆଉ କାନର ଯୋଉ ନୂଆ ଝୁମୁକା ଆଉ ପାଦର ଯୋଉ ନୂଆ ପାଉଁଜି ଆଉ ଏସବୁ ତତେ କିଏ ଆଣିଦେଲେ? କାଇଁ ତମେ କହୁନ କିଏ ଦେଇଛି କହୁନ ଆଉ ଶହେ ମୁଁ ଯଦି ଜାଣିଲି ଏଇ ପରୀକ୍ଷା ତତେ କାଇଁ ପଚାରିବେ? ତମେ ଜାଣ ନା କହିବି କହୁନୁ ଏ ମୋ ବିଦେଶୀ ଭାଇ ଦେଇଛି ମୋ ହଁ ମୋ ବିଦେଶୀ ଭାଇ ମୋ ବିଦେଶୀ ଭାଇ ତୋ ବିଦେଶୀ ଭାଇ ମୋ ବିଦେଶୀ ଭାଇ ଆରେ ଶଳା କଣ? ଏଇ ପରିବେଶରେ ମୋ ଠାରୁ ଯୋଉ ପଇସା ନଉଛି ଟ୍ୟୁସନ ଫିସ୍ ହଁ ତ ପୁଣି ଶିଖଉଛି ଶଳା ଏଇପଟେ ଇନଭେଷ୍ଟମେଣ୍ଟ କରୁଛି ଆଉ ହେଇନି ବାପା ହଁ। ତମକୁ କେତେ ଥର କହିଛି ଘର ଭିତରଟା ପ୍ଲାଷ୍ଟର କରିବା ପାଇଁ ତମେ ସେଇ ଖଣ୍ଡଟାକୁ ପ୍ଲାଷ୍ଟର କରିପାରୁନ ଆହୁରି କିଏ ଟ୍ୟୁସନ ନେଇକି କୋଉଠି ଇନଭେଷ୍ଟ ଲଗାଉଛି ଜାଣିପାରୁଛ ବୁଝିଲ ବାପା ହଁ ମୋ ବିଦେଶୀ ଭାଇ ନା ହଁ ଭାରି ଭଲ ମୋ ଆଉ ପୁରା ସୁଇଟ ବୟ ତ ମନକୁ ପୁରା ପାହିକି ଗଲେ ଚାଖେଣ୍ଡେ ଭଳିଆ ତୁ ଟ୍ୟୁସନ ହେଇଛୁ ବେ ମୁଁ ଟ୍ୟୁସନ ହେଇନି ଟ୍ୟୁସନ ହେଇନି କଣ ବେ ଟ୍ୟୁସନ କରିଦେଲାଣି ଆଉ ହେଇନି ବାପା ହଁ ଖାଲି କରିছে ବିଦେଶୀ এই সব জিনিস দিছেন না ଆଉ କିଏ ଦେଇଛି হ্যাঁ তুমি জানি না কইবি না ହଁ কইবি ହଁ সব কইবি তো কি কোন দেইছো ହଁ ହଁ তাহলে কানটা ভালো কি মারি দেখি শুনো কি কোন দেইছনি মু কইবি হেলা ହଁ ହଁ ଦେଇଛି কইবি তো ହଁ ଦେଇଛି প্রথমে শাড়ি খন্ডক এই শাড়ি খন্ডক সেই অক্ষয় ভাই দেইছনি ଇଏ ମ୍ୟୁଜିକ ବାଲା ତତେ ଦେଇଦେଲାଣି এ আমার মিউজিক वाला নবা এই আমু তো শিখাউছিলে ହଁ কইলে এই শাড়িটা পিছে কিছু মু ডান্স করব ମିଷ୍ଟେକ୍ ହେଇଗଲା ଓହୋ এই এই কাজ ହଁ এই চন্দু ভাই କଣ କହିଲୁ ରେ ମା বাবা ହଁ এই চুরি ହଁ ধনিয়া মিশিয়ে দিয়েছে ବୁଝିଲୁ ମା আউরি হচ্ছে বাবা সরি ହଁ কইবি ହଁ এই হারটা সেই কোন তো না তো কন্ঠে বলেছি কন্ঠে আর এই লম্বা হারটা ହଁ এই লক্ষ্মী বাবা দিয়েছি আর এই পাতরা ହଁ এইটা সেই মহানগরী শিখাই দিয়েছি ବୁଝିଲୁ ପୁରା ତୁ ମୋର ସେ ମୋହନ ବୟସୀ ମଜା ନେଲ গাইবি ହଁ গাইবি তো হ্যাঁ। চালি রে তোরা ରାତି କୁଣ୍ଡାଇ ହଉଛି ଆରେ ସେ ଅଥାନା ଥାନରେ କାହିଁ ହାତ ମାରୁଥିଲୁ ନାଇଁ ମୋର ଯାଦୁ କାଛୁ କୁଣ୍ଡିଆ
ସାଇଡରେ ଠିଆ ହେଲା ନା କାଚୁ କାଚୁ ମୁଣ୍ଡିଆ ଡେଇଁ ପଡିବ। ମୁଁ ଆଣିଛି ମନମୋହନ ଯାଦୁମଲ ମୋ ବଂଶ ପକାରି ଯାଦୁ କାଛୁ ମୁଣ୍ଡିଆ ସେ ଟ୍ୟୁସନ ଆଜିକାଲି ବନ୍ଦ। ଶୁଣେ ନାଇଁ ନା ସେ ରାତି ରୁପି ଯୋଉ ହଉଛି ଯଦି ଡେଇଁ ପଇଲା ଗଲା ଆଉ। କଣ ଯାଇ ପଛି ରହୁଛୁ? ହଁ ତାଙ୍କ ବହି ପଢୁଛି ଆଉ। ପାଣି ଢାଳିକି ଯାଇଛନ୍ତି। ଶଳା ବହି ପଢୁଛି ଯାଇ ପଛେ ପୁରା ଚୁମ୍ବୁ କଥା ଆଉ। ସନ୍ଧ୍ୟା ଟାଇମଟା ଟ୍ୟୁସନ କରିବା ପାଇଁ ଉପଯୁକ୍ତ। ନା ନା ସନ୍ଧ୍ୟା ଟାଇମରେ ତମେ ରହିବ ନା ସେଠାରେ କରିବା ପାଇଁ ସୁବିଧା। ଶଳା ହେ ସିଆଡୁ କୁଆଡୁ ଆଇଲେ ଆମ ବାରି ପଛଆଡୁ? ମୁଁ ଆଇଲି କ'ଣ ପାଇଁ ବୁଝିଲ ନା? ହଁ ମୁଁ ଆଇଥିଲି ଆଗରୁ ତମେ ନ ଆସିବା ପୂର୍ବରୁ ହଁ କିନ୍ତୁ ତମେ ଆସିଲ ଆଉ ସହଜ ଶଳା ମୁଁ କରିବି ତମ ବାଡ଼ିରେ ଯେତେ ଲମ୍ବା ଲମ୍ବା ବିଛୁଆ ଆଉ ତାପରେ ତମର ଯୋଉ ଲାଠି ଟାଚି ପାଇ ଛଡ଼ା ସେଗୁଡ଼ା ତମର ଖାଲି ଲାଠି ପାଣି ଆଣିକି ସେ ପାଣି ଆଣିକି ରାତି କାହିଁ ଏମିତି ମଜା ଠେଙ୍ଗାଟା ଧରିଛ ବୋଲି ମଜା ତ ମନରେ କ'ଣ ଭାବୁଛି ଆଉ କାଲିଠୁ ଟ୍ୟୁସନ କଣ ତୁ ଆସିବୁନୁ? କାହିଁ ତୁ ଆଉ ଆସିବୁନୁ? ତମ ଝିଅ ଭଲ କୁଣ୍ଡଉଛି ମୁଁ ଆସିବି ମୁଁ କୁଣ୍ଡା ଖାଇବି ଲୋକଟା ଆଜି ବିନା ଦୋଷରେ ମୋ ବେକରେ ଗାମୁଛା ପକେଇଦେଲା। କ'ଣ କହିଲ କ'ଣ କହିଲ ତମେ କିଏ ସାର ଅଧା ଥରେ କହିଲେ କିଏ ସାର ବିରୁଡ଼ି ପାଇଲା ଏଇଟା ହଉଛି ଭାଇ ମୁଁ ଅଛି ଧଇଲା ଭଳିଆ ଲାଗୁଥିଲା ଟ୍ୟୁସନ ବନ୍ଦ ଆଜି ଶଳା ତୁ ଅନ୍ଧାରେ ଦେବାକୁ ନା ମୁଁ ଜାଗା ଦେଖିଲେ ଭର୍ତ୍ତି କରିଦେ ନା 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 ସେମିତି ହବନି ଭାଇ। ଆଉ ତମେ କହୁଛ କେମିତି ହବ କହିଲ ତମେ ଯେମିତି କହିବ ମୁଁ ସେମିତି ଟ୍ୟୁସନ ଆଜିଠୁ ବନ୍ଦ। କାହିଁ କ'ଣ ଯାଉଛି ନା ନାଇଁ ତମର ଅସୁବିଧା କ'ଣ ତମର ତ ଯେତେ ପଟ ଲାଗିଛି ବିଶ୍ୱାସ ନାହିଁ ତ ଉପରେ ବନ୍ଦ କରିଦେଇ ପଳେଇ ଆସିବ ଯଦି ତମର ତ ସୁଇଚ୍ କାମ ହେଇନି ଚିପିଲେ ଜଳିବ ଚିପିଲେ ଲିଭିବ କାମ ଆଜି ଆସିପାରିବୁନି। କାହିଁ ଆସିବି ଆଜି ଆସିପାରିବୁନି। ମାଲ ଦେଖିକି ମାଲ ଛାଡି ମୁଁ ଆଉ ରହିବି ମୋ ସବୁ ଚାକି ଚାକି ଦୁନିଆ ସବୁ ଭଲ ଲାଗେ ଏମିତି କ'ଣ ହେଇଛି ମତେ ଏତେ ହିଟ୍ କଲା
ଯଦି ଆହୁରି ଖାଲ ହେଇଯିବ ଆମେ ଆଉ ରହିବୁ। ଜମା ବଳ କଥା ଏତେ ବଳ ଆଇଲା ରାତି ପୂଜାରେ ତ ସବ ଡ୍ୟାମେଜ କରିଦେଲି ସବ ପଳେଇଲା ଦେଖୁଛି ତୋର ସମୟ ମୁଁ ଏଠି ଯାଇକି କଣ ଝିଅ ସାଙ୍ଗେ ଟାଇମ୍ ରହୁଛେ କହିଲେ ଯିବା ପାଇଁ ଅନା ମୋ ମୁଁ ନା କଣ ମୁଁ ତମକୁ ଅନେଇବାକୁ ତମେ ମୋ ବାପା ତମକୁ ଘରୁ କାଢି ଦଉଛି ଆଉ ତମେ ତାକୁ ସେଇ କଥା କହୁନ ତମେ ଯାହା ହବ ସିଏ ତମର କଣ ସେଇଆ ହେବେନି ତମେ ଯାହା ହବ ଆଉ କେହି ସେଇଆ ହେବେନି ହ୍ୟାଲୋ ହ୍ୟାଲୋ